ପୋଖରୀରେ ତିନୋଟି ମାଛ ରହୁଥିଲେ। ସେମାନେ ଭଲ ସାଙ୍ଗ ମଧ୍ୟ ଥିଲେ। ପ୍ରଥମ ମାଛଟି ବହୁତ ବୁଦ୍ଧିଆ ଥିଲା। ସେ ସବୁବେଳେ ଭାବି ଚିନ୍ତି କାର୍ଯ୍ୟ କରୁଥିଲା। ଦ୍ୱିତୀୟଟି ବହୁତ ଖୁସିଆଳି, କୁଶଳୀ ଏବଂ ବୁଦ୍ଧିମାନ ଥିଲା। ସେ ସର୍ବଦା ନିଜର ତୀକ୍ଷ୍ଣ ବୁଦ୍ଧି ଦ୍ୱାରା ସମସ୍ୟାର ସମାଧାନ ଖୋଜୁଥିଲା। ତୃତୀୟଟି ଭାଗ୍ୟ ଉପରେ ବିଶ୍ୱାସ ରଖୁଥିଲା। ସେ ଭାବୁଥିଲା ଯାହା ଘଟିବାର ଥିବ ତାହା ନିଶ୍ଚୟ ଘଟିବ। କେହି ତାହାକୁ ବଦଳାଇ ପାରିବେ ନାହିଁ। ଦିନେ ପ୍ରଥମ ମାଛଟି କୂଳରେ ପହଁରୁଥିବା ବେଳେ ଜଣେ ମାଛ ଧରାଳି ଅନ୍ୟ ଜଣଙ୍କ ସହ କିଛି କଥା ହେଉଥିବାର ସେ ଶୁଣିଲା। ମାଛ ଧରାଳିଟି କହୁଥିଲା ଯେ, ଭାଇ, ଏଇ ପୋଖରୀରେ ବଢିଆ ମାଛ ବଢିଛନ୍ତି। କାଲି ଆସିବା, ସବୁ ଧରି ନେବା, ବଜାରରେ ଭଲ ଦରରେ ବିକିବା। ଏହା ଶୁଣି ପ୍ରଥମ ମାଛଟି ତାର ସାଙ୍ଗମାନଙ୍କ ପାଖକୁ ଦୌଡ଼ିଗଲା ଏବଂ ସେ ସେହି ମାଛ ଧରାଳିଙ୍କ ଠାରୁ ଯାହା ଶୁଣିଥିଲା ତାହା କହିଲା। ସେ ଅନ୍ୟ ଦୁଇ ଜଣ ମାଛଙ୍କୁ କେନାଲ ଦେଇ ସେହି ପୋଖରୀ ଛାଡ଼ି ଅନ୍ୟ ପୋଖରୀକୁ ଯିବାକୁ କହିଥିଲା। ଚାଲ, ଆମେ ଆଜି ଜୀବନ ବଞ୍ଚେଇ କେନାଲ ଦେଇ ଆର ପୋଖରୀକି ପଳେଇବା, ନହେଲେ କାଲି ଆମର ମୃତ୍ୟୁ ନିଶ୍ଚିତ। ଦ୍ୱିତୀୟ ମାଛ ଏହା ଶୁଣି ମନା କରିଥିଲା। କହିଥିଲା, କାଲି କଥା କାଲି ବୁଝିବା। କାଲି ମାଛ ଧରାଳି ମାନେ ଆସନ୍ତୁ, ମୁଁ ଗୋଟେ ମୁଣ୍ଡ ଖଟାଇ କଣ ଗୋଟେ ବ୍ୟବସ୍ଥା କରିବିନି। କିନ୍ତୁ ତୃତୀୟ ମାଛ ମଧ୍ୟ ତା କଥାରେ ଅସମ୍ମତ ହୋଇଥିଲା। ସେ କହିଥିଲା, ଏଠାରେ ଦୀର୍ଘ ବର୍ଷ ଧରି ରହି ଆସୁଛି। ଭାଇ, ମୁଁ ଏଇଠୁ କୁଆଡେ ଯିବିନି। ମୁଁ ଏଇଠି ଜନ୍ମ ହେଇଛି। ଯଦି ମରିବାର ଥିବ ମରିବି, ଆଉ ଯଦି ବଞ୍ଚିବାର ଥିବ ବଞ୍ଚିବି। ତେବେ ବୁଦ୍ଧିମାନ ମାଛଟି ରିସ୍କ ନେବାକୁ ଚାହୁଁନଥିଲା ଏବଂ ପୋଖରୀ ଛାଡ଼ି ପଳେଇଥିଲା। ପରଦିନ ମାଛ ଧରାଳି ମାନେ ଆସି ଜାଲ ପକାଇଲେ। ତେବେ ଅନ୍ୟ ଦୁଇ ଜଣ ସାଙ୍ଗ ଜାଲରେ ଧରା ପଡ଼ିଥିଲେ। ତେବେ କୁଶଳୀ ମାଛ ତାଙ୍କ ମୁଣ୍ଡ ଖଟାଇ ବଞ୍ଚିବାକୁ ଚେଷ୍ଟା କରିଥିଲା। ସେ ମୃତ୍ୟୁ ଭଳି ଅଭିନୟ କରି ଜାଲରେ ପଡ଼ି ରହିଲା, ଯାହା ଦ୍ୱାରା ସେ ମରିଯାଇଛି ଭାବି ମାଛ ଧରାଳି ମାନେ ତାକୁ ପୁନର୍ବାର ପୋଖରୀକୁ ଫିଙ୍ଗି ଦେଇଥିଲେ। କିନ୍ତୁ ଭାଗ୍ୟରେ ବିଶ୍ୱାସ କରୁଥିବା ମାଛଟି ଜାଲରେ ପଡ଼ି ଛଟପଟ ହେଉଥିଲା ଏବଂ ପରେ ତାକୁ ଜଣେ ମାଛ ଧରାଳି ନେଇଯାଇଥିଲା। ଏବେ ପିଲାମାନେ କଣ ଶିଖିଲ? ଯିଏ ପରିବର୍ତ୍ତନ ସହିତ ଖାପ ଖୁଆଇ ପାରନ୍ତି ନାହିଁ, ଅଧିକାଂଶ ସମୟରେ ସେ ନଷ୍ଟ ହୋଇଯାଆନ୍ତି।